ଗୋଟିଏ ଗାଁରେ ଅର୍ଜୁନ ନାମକ ପିଲାଟି ଥିଲା, ଯିଏକି ବହୁତ ଅଳସୁଆ ଥିଲା। ଅର୍ଜୁନ ବହୁତ ବଡ଼ ବଡ଼ ସୁନେଲି ସ୍ୱପ୍ନ ଦେଖିବାରେ ନିଜକୁ ସଦାସର୍ବଦା ବ୍ୟସ୍ତ ରଖୁଥିଲା, ହେଲେ ନିଜ ସ୍ୱପ୍ନ ଗୁଡ଼ାକୁ ପୂରଣ କରିବା ପାଇଁ କେବେ ହେଲେ ପରିଶ୍ରମ କରୁନଥିଲା। କାଲିଠାରୁ ଷ୍ଟାର୍ଟ କରିବି, ପରଦିନ ଠାରୁ ଷ୍ଟାର୍ଟ କରିବି, ଏମିତି ଭାବି ଭାବି ବେଡ୍ରେ ପଡ଼ି ଖାଲି ସୁନେଲି ସ୍ୱପ୍ନ ଗୁଡ଼ା ଦେଖିବାରେ ଲାଗିଥିଲା। ଅର୍ଜୁନର ବାପା ମା ତାର ଏ ଗୁଣ ପାଇଁ ସବୁବେଳେ ଚିନ୍ତାରେ ରହୁଥିଲେ, ତାକୁ ଭଲ ଭାବରେ ବୁଝାଉଥିଲେ। ହେଲେ ଅର୍ଜୁନ କେବେ ବି ନିଜ ବାପା ମାଙ୍କ କଥାକୁ ଗମ୍ଭୀରତାର ସହ ନେଉନଥିଲା। ଥରେ ତାର ଜେଜେବାପା ତାଙ୍କ ଘରକୁ ଆସିଥିଲେ। ସେ ବହୁତ ଜ୍ଞାନୀ ଲୋକ ଥିଲେ। ସେ ଅର୍ଜୁନର ସମସ୍ୟାକୁ ଭଲ ଭାବରେ ବୁଝିପାରିଲେ। ଅର୍ଜୁନକୁ ପାଖକୁ ଡାକି କହିଲେ, ପୁଅ, ଚାଲ ଗୋଟେ ଜାଗାକୁ ବୁଲିବାକୁ ଯିବା। ଅର୍ଜୁନ ଜେଜେବାପାଙ୍କ ସହିତ ଯିବା ପାଇଁ ରାଜି ହୋଇଗଲା। ଦୁହେଁ ଜଙ୍ଗଲ ରାସ୍ତାରେ ଚାଲି ଚାଲିଗଲେ ଏବଂ ଜଙ୍ଗଲ ଭିତରେ ଥିବା ଗୋଟେ ପୁରୁଣା ମନ୍ଦିର ପାଖରେ ରହିଗଲେ। ମନ୍ଦିରରେ ଗୋଟେ ବିଶାଳ ଘଡ଼ି ଲାଗିଥିଲା, କିନ୍ତୁ ତାହା ସମୟର ସହିତ ବନ୍ଦ ହୋଇଯାଇଥିଲା ଏବଂ ଧୂଳି ଅଳନ୍ଧୁରେ ଭର୍ତ୍ତି ହୋଇଯାଇଥିଲା। ଅର୍ଜୁନ ଦେଖିଲା ମନ୍ଦିର କାନ୍ଥରେ ବହୁତ ସୁନ୍ଦର କଳାକୃତି ହୋଇଛି, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଅର୍ଜୁନର ଜେଜେବାପା ଅର୍ଜୁନକୁ କହିଲେ, ଦେଖ ପୁଅ, ଏ ମନ୍ଦିର ପୂର୍ବରୁ ବହୁତ ସୁନ୍ଦର ଭବ୍ୟ ମନ୍ଦିର ଥିଲା। ଏଠାକୁ ଲୋକମାନେ ପ୍ରତିଦିନ ପୂଜା କରିବାକୁ ଆସୁଥିଲେ। ଏ ସ୍ଥାନ ସଦାସର୍ବଦା ଶ୍ରଦ୍ଧା, ଭକ୍ତି ଏବଂ ଉର୍ଜାରେ ଭରି ହୋଇ ରହୁଥିଲା। କିନ୍ତୁ ସମୟ ସହିତ ଏ ସ୍ଥାନକୁ ନଜରଅନ୍ଦାଜ କରିଦିଆଗଲା। ଲୋକମାନେ ଏଠାକୁ ଆସିବା ବନ୍ଦ କରିଦେଲେ। କେହି ଏହାର ଦାୟିତ୍ୱ ନେଲେ ନାହିଁ। ଫଳରେ ଏହି ପବିତ୍ର ସ୍ଥାନଟି ଜରାଜୀର୍ଣ୍ଣ ଭଙ୍ଗା କୋଠିରେ ବଦଳିଗଲା। ଅର୍ଜୁନ ମନ ଦେଇ ଏ କଥାକୁ ଶୁଣୁଥିଲା। ପଚାରିଲା, ଜେଜେ, ଏହାର ଅର୍ଥ କ'ଣ? ମୋତେ କ'ଣ ପାଇଁ ଏ ପୂର୍ବ କଥା ଗୁଡ଼ା ଶୁଣାଉଛ? ଜେଜେ ଅଳ୍ପ ହସିଲେ ଏବଂ କହିଲେ, ଦେଖ, ଏ ମନ୍ଦିରଟି ହେଉଛି ତୋ ସୁନେଲି ସ୍ୱପ୍ନ ଭଳି। ଯଦି ତୁ ତୋ ସ୍ୱପ୍ନ ଗୁଡ଼ାକୁ ପୂରଣ କରିବା ପାଇଁ ସମୟ ନ ଦେବୁ, ସ୍ୱପ୍ନକୁ ସାକାର କରିବା ପାଇଁ ମେହନତ ନ କରିବୁ, ତେବେ ତୋ ସୁନେଲି ସ୍ୱପ୍ନ ଗୁଡ଼ା ଏ ମନ୍ଦିର ପରି ଜରାଜୀର୍ଣ୍ଣ ହୋଇଯିବେ ଏବଂ କେବେ ପୂରା ହୋଇପାରିବେ ନାହିଁ। ସମୟ ବହୁତ ମୂଲ୍ୟବାନ ଅଟେ। ଯଦି ତୁ ୟାକୁ ବର୍ବାଦ କରିଦେଉଛୁ, ତେବେ ବିତି ଯାଇଥିବା ସମୟକୁ କେବେ ବି ଫେରି ପାଇବୁ ନାହିଁ। ଅର୍ଜୁନ ଜେଜେବାପାଙ୍କ କଥା ଠିକ୍ ବୁଝିପାରିଲା। ସେ ସେଇ ଦିନରୁ ଶପଥ ନେଲା ଯେ ସେ ସମୟର ଠିକ୍ ଉପଯୋଗ କରିବ ଏବଂ ନିଜ ସୁନେଲି ସ୍ୱପ୍ନକୁ ପୂରା କରିବା ପାଇଁ ମେହନତ କରିବ। ଏହାପରେ ଅର୍ଜୁନ ତା ପାଠପଢ଼ା ଉପରେ ଧ୍ୟାନ ଦେବାକୁ ଲାଗିଲା ଏବଂ ନିୟମିତ ନିଜ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଲା। ସମୟର ସହିତ ତା ମେହନତ ଏବଂ କଠିନ ପରିଶ୍ରମର ଫଳ ତାକୁ ମିଳିଲା। ସେ ଏକ ସଫଳ ବ୍ୟକ୍ତି ଭାବେ ସମାଜରେ ପ୍ରତିଷ୍ଠା ଲାଭ କଲା। ଏ କାହାଣୀଟିରୁ ଆମକୁ ଶିଖିବାକୁ ମିଳେ ଯେ ସମୟ ବହୁତ ମୂଲ୍ୟବାନ। ଆମେ ସେଇ ସମୟକୁ ବେକାରରେ ନଷ୍ଟ କରିଦେବା କଥା ନୁହେଁ। ଆମେ ଆମ ଭବିଷ୍ୟତକୁ ନେଇ ଯାହା ବି ସ୍ୱପ୍ନ ଦେଖୁଛେ, ତାକୁ ପୂରଣ କରିବା ପାଇଁ ସମୟ ଏବଂ ମେହନତ ଦୁଇଟା ଯାକ ଜରୁରୀ ଅଟେ। ଗୋଟେ କଥା ସବୁବେଳେ ମନେ ରଖିବା ଦରକାର, ବିତି ଯାଇଥିବା ସମୟ କେବେ ଫେରି ଆସିବ ନାହିଁ। ତେଣୁ ଯାହା ଅତୀତରେ ଘଟିଯାଇଛି ତାହା ବିଷୟରେ ନ ଭାବି ବର୍ତ୍ତମାନ ସମୟକୁ କିପରି ସତ୍କର୍ମ କରି ଉପଯୋଗ କରିପାରିବେ, ତାହା ଭାବିବା ଦରକାର।